ଏ ହେଉଛି ବଙ୍କା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଡାକ୍ତର ନୁହନ୍ତି, ଜଣେ କମ୍ପାଉଣ୍ଡର ଓ ଝାଡ଼ୁଦାରଙ୍କ ଦୟାରେ ଚାଲିଛି ଏହି ମେଡ଼ିକାଲ। ଡାକ୍ତର ନଥିବା କାରଣରୁ କୌଣସି ରୋଗୀ ଏଠାକୁ ଆସନ୍ତି ନାହିଁ। 1986 ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଗରୁ ଡାକ୍ତର ରହୁଥିବା ବେଳେ ଏବେ ଗତ 5 ଉର୍ଦ୍ଧ୍ୱ ହେବ କୌଣସି ଡାକ୍ତର ନିଯୁକ୍ତି ହୋଇନାହାନ୍ତି। ଲୋକମାନଙ୍କର ଅସୁବିଧା ହେଉଛି, ଡାକ୍ତରରେ ନଥିବାର ଖାଲି ଗୋଟେ ଇଏ ସୁଇପରେ କମ୍ପାଉଣ୍ଡର ରହୁଛନ୍ତି, ତାଙ୍କ ଖୋଲିଲେ ତା ସେମାନେ କ'ଣ ଜାଣିବେ ଇଏରେ। ଏମର୍ଜେନ୍ସି କେସ୍ ଯାକ ଅସୁବିଧା ହେଉଛି, ଯିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି। ଆଜି 35 ହେଇଗଲା ଇଏ ମେଡ଼ିକାଲ ହେବାର। ଏ ଦୀର୍ଘକାଳୀନ ଆସନ୍ତି, ଆଗ ଗୋଟେ ଗୋଟେ ଡକ୍ଟର କମସେ କମ୍ ରହୁଥାନ୍ତି, ଆଉ ବର୍ତ୍ତମାନକୁ ଏବେ 4.5 ହେଇଗଲା କୌଣସି ଡକ୍ଟର ନାହାନ୍ତି। ଗାଁରେ ମେଡ଼ିକାଲ ରହିଛି, ହେଲେ ଡାକ୍ତର ଅଭାବ କାରଣରୁ ସାମାନ୍ୟ ରୋଗର ଚିକିତ୍ସା ପାଇଁ ଯିବାକୁ ପଡ଼ୁଛି 20 କିଲୋମିଟର। କେବଳ ସାଧାରଣ ଜ୍ୱର ଥଣ୍ଡା କାଶ ଭଳି ରୋଗୀଙ୍କୁ ଛାଡ଼ିଦେଲେ ଅନ୍ୟ ରୋଗୀମାନଙ୍କୁ ବେଲଗୁଣ୍ଠା ରେଫର କରାଯାଉଛି। 4 ହେଲା ଡାକ୍ତର ନଥିବା କାରଣରୁ ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ। ବୋଲେ ଆଜି ପିଲାମାନେ ଡେରି ଭର୍ତ୍ତି ନେବା ପାଇଁ ଆମର ଗାଡ଼ି ଗୁଡ଼ା ନାହିଁ, ଆମର କିଛି ନାହିଁ, ଆମେ ଗାଡ଼ି ଯାଇପାରୁନୁ। ଆଉ ରୋଗ ହେଲେ ଆଜି ଥଣ୍ଡା କି କାଶ ହେଲେ କିଏ ଦେଖିବାକୁ ନାହିଁ, ବାହାରେ ଏକା ଯିବା କଥା। ଆଉ କେମିତି ଯେତିକି ପାରୁଛୁ ସେତିକି କରୁଛୁ, ବିନା ଆମ ଆମ ଦ୍ୱାରା ଯେଉଁ କାମ ହେଇପାରିବ ଆମେ ସେ କାମ କରୁଛୁ, ବାକି ଯେଉଁଟା ସିରିୟସ୍ କେସ୍ ବେଲଗୁଣ୍ଠା ପଠାଇ ଦେଉଛୁ। କେବେଠୁ ନାହାନ୍ତି ସାର୍ ଡାକ୍ତର? 4 ହେଲା। ହସ୍ପିଟାଲ ଥାଇ ବି ହନ୍ତସନ୍ତ ରୋଗୀ, ମିଳୁନି ଚିକିତ୍ସା। ଖୁବ୍ ଶୀଘ୍ର ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ବେଲଗୁଣ୍ଠାରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।